कौन आपण मैंने भी यूट्यूब ରୁ पैसा कमाइବାକୁ ଚାହୁଁଛନ୍ତି ତାହା ବି ମାତ୍ର ବହୁତ କମ ସମୟ ମଧ୍ୟରେ ଆପଣ ମାନେ ଆପଣ ଚ୍ୟାନେଲ କୁ ମନିଟାଇଜ କରିକି ୟୁଟ୍ୟୁବ ରୁ पैसा କମେଇ ପାରିବେ ଠିକ ଅଛି। ତ ଆପଣ ମାନେ ଏଇ ଭିडिଓ ଦେଖନ୍ତୁ ଆପଣ ମାନେ ଭିडिଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଯାହାଥିରେ କି ଆପଣ ମାନେ ଜାଣିପାରିବେ କି ଆପଣ ମାନେ ୟୁଟ୍ୟୁବ ରୁ କେମିତି କମ ସମୟରେ ବହୁତ ପଇସା ଇନକମ କରିପାରିବେ ଠିକ ଅଛି। ତ ପ୍ରଥମ ଷ୍ଟେପ ଆପଣ ମାନଙ୍କୁ କଣ କରିବାର ଅଛି ଆପଣ ମାନଙ୍କୁ ଆପଣଙ୍କ ନିଜର ଓନ୍ କଣ୍ଟେଣ୍ଟ ବନେଇବାର ଅଛି ଯୋଉଟା କି ଫିଲହାଲ ବି ୟୁଟ୍ୟୁବ ରେ ଟ୍ରେଣ୍ଡ ରେ ଚାଲିଛି। ଯେମିତି କି ଆପଣ ମାନେ ସିମ୍ପଲି ୟୁଟ୍ୟୁବ ଯେ ସର୍ଚ୍ଚ କରିଦେବେ ଟ୍ରେଣ୍ଡିଂ ତ ଟ୍ରେଣ୍ଡିଂ ରେ ଯୋଉ ଯୋଉ ଭିडिଓ ଆସୁଛି ଆପଣ ସେଇଥିରେ ରିମିକ୍ସ କରନ୍ତୁ କି ସେଇଭଳିଆ ଡିଟୋ କପି କରିଦିଅନ୍ତୁ ଭିडिଓକୁ ମାନେ ଆପଣ ନିଜେ କରନ୍ତୁ ଭିडिଓଟା କପି କରନ୍ତୁନି ଆପଣ ନିଜେ କରନ୍ତୁ ଯାହାଦ୍ୱାରା କି ଆପଣ ମାନେ ସେଇ ଭିडिଓ ଯୋଉମାନେ ଦେଖୁଛନ୍ତି ଯେତିକି ଲୋକ ଦେଖିଛନ୍ତି ସେମାନଙ୍କର ରିଲ ସ୍କ୍ରୋଲ କଲା ବେଳେ ଆପଣଙ୍କ ଭିडिଓ ବି ସେଇଠି ଆସିଯିବ ଠିକ ଅଛି। ତ ଆପଣଙ୍କ ଭିडिଓ ସେଇଠି ଆସିବ ସେମାନେ ଆପଣଙ୍କ ଭିडिଓ କ୍ଲିକ୍ କରିବେ ଯଦି ସେ ଲୋକର ଯଦି ଭିडिଓ ବି ଯାଇଛି 1 ମିଲିୟନ ତ ଆପଣମାନଙ୍କ ଭିडिଓ ବି ଆରାମସେ ସେଇଠି 100K ପର୍ଯ୍ୟନ୍ତ ଯାଇପାରେ କି 200K ବି ଭିଉ ଯାଇପାରେ ଠିକ ଅଛି। ତ ଆପଣମାନଙ୍କ ଫାଷ୍ଟ ଷ୍ଟେପ ଏଇଟା ସେକେଣ୍ଡ ଷ୍ଟେପରେ ଆପଣମାନଙ୍କୁ କଣ କରିବାର ଅଛି ଆପଣମାନଙ୍କୁ ଯୋଉଟା ବି ଏବେ ନୂଆ ନୂଆ ସବୁ ବାହାର ଦେଶରେ ଯୋଉରା ସବୁ ଟ୍ରେଣ୍ଡରେ ଚାଲିଛି ଆପଣ ତା ଉପରେ ଭିଡ଼ିଓ ବନାନ୍ତୁ କି ସର୍ଟସ ବନାନ୍ତୁ କି 5 ସେକେଣ୍ଡ ହେଇଗଲେ 10 ସେକେଣ୍ଡ ହେଇଗଲେ ଯାହା ବି କରୁଛନ୍ତି କରନ୍ତୁ लेकिन ତା ଉପରେ ଭିଡ଼ିଓ ସର୍ଟସ ବନାନ୍ତୁ ଆପଣମାନଙ୍କ ଭିଡ଼ିଓ ବହୁତ ହି ଭଲ ରାଙ୍କ କରିବ। ଏଇ ଦିଟା ଷ୍ଟେପକୁ ଆପଣ ୟୁଜ କରନ୍ତୁ ଏଇ ଦିଟା କ୍ୟାଟେଗୋରୀ ଉପରେ ଚ୍ୟାନେଲ ଉପରେ ଆପଣ ମାନେ ଭିଡ଼ିଓ ବନାନ୍ତୁ ଯାହାଦ୍ୱାରା କି ଆପଣମାନଙ୍କ ଚ୍ୟାନେଲ ବହୁତ ଜଲ୍ଦି ଗ୍ରୋ କରିବ ଆପଣ ମାନେ ଜଲ୍ଦି ହିଁ ୟୁଟ୍ୟୁବରୁ ପଇସା ଇନକମ କରିପାରିବେ।